ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ସକାଳୁ ସକାଳୁ ଉଠିଗଲି, ରୁମ୍ରେ ଦେଖିଲି ତ ପନିପରିବା ପୁରା ଶେଷ ହେଇଯାଇଛି। ଖାଇବି କ'ଣ ଲୋ? ଖାଇଦେଲାକୁ ଖାଇଦେଉଛି, ହେଲେ ମାର୍କେଟ ବି ଟିକେ କେହି ଯାଉନାହାନ୍ତି। ମୋତେ ହିଁ ସବୁ ଆଣିବାକୁ ପଡ଼ିବ ମାର୍କେଟ। ମୁଁ ଜଲ୍ଦି ଜଲ୍ଦି ବାହାରିକିନାଠୁ ପଳେଇ ଆଇଲି ମାର୍କେଟରୁ, ମାର୍କେଟକୁ ପଳେଇ ଆଇଲି। ହେଲେ ପରେ ଦେଖିପାରୁଥିବେ ତ କେତେ ଭିଡ଼ ଆଜି ହେଇଛି। ଆଜି ଯେହେତୁ ମଙ୍ଗଳବାର, ଭିଡ଼ ତ ଅଧିକ ଅଧିକ ରହୁଛି। କ'ଣଟା ହେଲେ କ'ଣ ନେଇକି ଯିବି? ମୋ ସାଙ୍ଗରେ ଆଜି କେହି ମୋତେ ସାଥ ଦେଲେନି। ହଉ, ସାଥ କେହି ନ ଦଉ, ମୁଁ ମୋର ଆଇଛି ମାନେ ଏକା ନେଇକି ହିଁ ଯିବି। ଏକା ଖାଇଲା ବେଳକୁ ଖାଇବେ ସେମାନେ, ମୁଁ ନେଇକି ଯିବି। ମୁଁ ବି ଏଥରକ ଆଉ କିଛି ବି ଆଉ ତାଙ୍କମାନଙ୍କୁ ଆଉ କିଛି କହିବିନି। ତାପରେ ପଳେଇ ଆସିଲି କଖାରୁ ଆଡ଼େ। କଖାରୁ ଗୋଟେ ଧରିଲି, କଖାରୁ ଗୋଟେ ଧଇଲି। ତାପରେ କହିଲି ଶାଗ ଟିକେ ନେଇକି ଯିବି। ହେଠୁ ତାପରେ ହେଠୁ ମୁଁ ଶାଗ ଟିକେ ନେଇକି ପଳେଇ ଆଇଲି। ଦେଖିପାରୁଥିବେ ମାର୍କେଟରେ କେତେ ଭିଡ଼। ଶାଗ ଦୁଇଟା ମୁଁ ଆଣିଲି। ମାର୍କେଟରେ, ମାର୍କେଟରେ ସବୁ ଜିନିଷ ମିଳୁଛି, ପନିପରିବା, ବାଇଗଣ, ଟମାଟୋ, ଆଳୁ, ଅଣ୍ଡା, ଉଲି ସବୁ ମିଳୁଛି। ଆଉ ଯିଏ ଯିଏ ଏଇଠି ଆମ ଓଡ଼ିଆ ଭାଇ, ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଏଇଠି ଅଛନ୍ତି, ଏଇଠିକି ପଳେଇ ଆସିବେ ୟେଲହଙ୍କା ମାର୍କେଟ। ଯେହେତୁ ପନିପରିବା ବି ଏଠି ଟିକେ ଭଲ, ପୁରା ଫ୍ରେଶ୍ ପନିପରିବା ଗୁଡ଼ା ମିଳୁଛି। ବହୁତ ଲୋକ ବି ଏଠିକି ଆସୁଛନ୍ତି, ସବୁଆଡ଼ୁ ଲୋକ ବି ଆସୁଛନ୍ତି ଏଇଠି। ଅଧିକ ଟାଇମ୍, ପ୍ରାୟ ଟାଇମ୍ ଏଇଠିକି ମାନେ ଭିଡ଼ ହିଁ ଥାଏ ଏଇ ମାର୍କେଟ। ଯେହେତୁ ଆପଣମାନେ ତ ବି ଦେଖିପାରୁଥିବେ। ମୁଁ ପଳେଇ ଆସିଲି ବର୍ତ୍ତମାନ, ବ୍ୟାଗ୍ ପୁରା ଫୁଲ୍ ହେଇଗଲା। ଆଉ ମୁଁ ଖାଇବା ଜିନିଷ କ'ଣ ନେବି କହିକି ମୁଁ ଡାଳିମ୍ବ ଆଡ଼େ ପଳେଇ ଆଇଲି। ଡାଳିମ୍ବ କେଜିଟେ ମୁଁ ନେଇକି ଆସିଲି ହାରି। ତାପରେ ଦେଖିଲି 10 ଟଙ୍କିଆ ସବୁ ହରକ ମାଲ ଜିନିଷ 10 ଟଙ୍କିଆ ବିକ୍ରି ହେଉଥିଲା। ତାପରେ କାଜୁ, କିସମିସ୍, ତାପରେ ସେ ତେଜପତ୍ର ଆଉ ପାମ୍ପଡ଼ ନେଇକି ବ୍ୟାଗ୍ ଭରି କରିନା ପଳେଇ ଆଇଲି। ତାପରେ ଦେଖନ୍ତୁ, ରୁମ୍ ପାଖାପାଖି ପଳେଇ ଆସିଲି ନା, ଜଲ୍ଦି ରୋଷେଇ କରିକି ମୁଁ ଜଲ୍ଦି ଖାଇକି ଯିବାର ଅଛି। ତାପରେ ମୁଁ ଆସି ଶାଗଟାକୁ ଟିକେ ଧୁଆ ଧୁଇ କରିଦେଲି। ଧୁଆ କଡ଼େଇଟାକୁ ବସେଇଦେଲି, ଲୁଣ ପକେଇଦେଲି, ଲଙ୍କା ପକେଇଦେଲି, ଲଙ୍କା ଦେଲେ ଖଡ଼ ଖଡ଼ କରିନା ଭାଜିଦେଲି। ଭାଜିକି ତାକୁ ଖାଇକି ତ ଜଲ୍ଦି ଟାଇମ୍ ହେଇଗଲାଣି ଯେହେତୁ, ମୁଁ ତାକୁ ଭଲସେ ମୁଁ ଆଉ କିଛି କରୁନି।